ଦଶ ହେଲା ତ କ'ଣ ହେଲା, ତାର ବି ମମତା ଅଛି। ପ୍ରତି ମା ଭଳି ସେ ବି ତା ଛୁଆକୁ ସେତିକି ଭଲ ପାଉଥିଲା। ମା ତ ପିଲାର ରକ୍ଷା ପାଇଁ କିଛି ବି କରିପାରେ, ହେଲେ ଆଜି ମାଟି ବୋଧେ ତା ପିଲାକୁ ରକ୍ଷା କରିବାରେ ଅସଫଳ ହୋଇଯାଇଛି। ଆଉ ସବୁଦିନ ପାଇଁ ନବଜାତ ଛୁଆକୁ ହରାଇ ଏବେ ଗୁମୁରି ଗୁମୁରି କାନ୍ଦୁଛି ଏଇ ମା ଗାଈଟି। ଦର୍ଶକ ବନ୍ଧୁ, ଏ ଗାଈଟି ପ୍ରତିଦିନ ଭଳି ଜଙ୍ଗଲକୁ ଚରିବାକୁ ଯାଏ, ଆଉ ପେଟରେ ଥିଲା ତାର ଛୁଆ। ତେବେ 6 ତାରିଖ ଦିନ ଜଙ୍ଗଲକୁ ଚରିବାକୁ ଯାଇଥିବା ବେଳେ ସେହିଦିନ ଛୁଆଟିକୁ ଜନ୍ମ ଦେଇଥିଲା। ପିଲାକୁ ଜନ୍ମ ଦେବା ପରେ କେତେ ଖୁସି ହୋଇଯାଇଥିଲା, କିନ୍ତୁ ବର୍ଷା ପବନ ଯୋଗୁଁ ସେ ଆଉ ଘରକୁ ଫେରିପାରି ନଥିଲା। ଏପଟେ ମାଲିକ ନିଜ ଗାଈକୁ ଅନେକ ଖୋଜାଖୋଜି କରିଥିଲେ ସୁଦ୍ଧା ତାକୁ ପାଇନଥିଲେ। ଆଉ ସେହିଦିନ ରାତିରେ ତାର ଛୁଆକୁ ହିଂସ୍ର ଜନ୍ତୁ କି କୁକୁରମାନେ ଛୁଣି ଛୁଣି ଖାଇଦେଇଥିଲେ। ଆଉ ବର୍ଷା ରାତିରେ ସେ ବହୁତ ସଂଘର୍ଷ କରିଥିଲା ନିଜ ପିଲାକୁ ରକ୍ଷା କରିବାକୁ, ହେଲେ ହୋଇପାରିନଥିଲା ସଫଳ। ଛୁଆକୁ ବଞ୍ଚାଇବାକୁ ସେ ଘରକୁ ଆସି ବାହାରେ କେତେ ବୋବାଇ ବୋବାଇ ଡାକିଥିଲା। ସତେ ଯେମିତି କହୁଥିଲା, ଆସ ମୋ ପିଲାକୁ କିଏ ଟିକିଏ ବଞ୍ଚାଇ ଦିଅ। ହେଲେ ବର୍ଷା ଘଡ଼ଘଡ଼ି ଯୋଗୁଁ ତାର ଡାକ କାହା କାନରେ ବି ପଡ଼ିପାରିଲା ନାହିଁ, କେହି ବି ଶୁଣିପାରିଲେନି ଏଇ ମା ଗାଈଟିର ଡାକ। ପୁଣି ସକାଳୁ ଆସି ଡାକି ନେଇ ଦେଖାଉଛି, ଆସ ଦେଖିବ ମୋ ଛୁଆକୁ କେମିତି ଝୁଣି ଝୁଣି ଖାଇଗଲେ, ମୋ ଆଖି ଆଗରେ ମୋ ପିଲା ଚାଲିଗଲା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିବା ପରେ ଯାହା ଆଖିରୁ ବି ଦୁଇଟୋପା ଲୁହ ଝରି ପଡ଼ିବ। ଛୁଆ ବାଛୁରୀକୁ ହରାଇ ଏବେ କଇଁ କଇଁ ହୋଇ କାନ୍ଦୁଛି ଏ ମା ଗାଈଟି। ତାଲଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।